হইরে আরে হে বাসনটা ধরে লুচি লুচি কুয়াড়ে যাউଛୁ রে ମାର୍ଚ୍ଚ ଅଗଷ୍ଟ 15 ନୁହେଁ ବ୍ଲକରେ ସେଉନି ଏକା ଭାଗ କରାହଉଛି ସବୁ ସ୍କୁଲକୁ ଦିଆଯିବ ବୋଲି ଯେ ଗୋଟେ ବାସନଟେ ଗୋଟେ ଡଙ୍କିରେ ସର୍ଟ ପଇଲା ଯେ ହେଇଥି ପାଇଁ ବା ଏଇଟା ନଉଛି ତତେ ଯେ କହିଛି ବାସନ ନବା ପାଇଁ ତା ଘରେ ବାସନ ନାହିଁ ଆରେ ତା ବଦଳ ତୁ ଏ ବ୍ଲକରେ ଚାକିରି କରୁଛୁ କି ମା ତୁ କଣ ଅହଙ୍କାର ଡାକିଲ ଗୋଟେ ବାସନ ପାଇଁ ତୁ ମତେ କେତେ କଥା କହିଯାଉଛୁ ପାଟି ଚୁପ ତୁ ମୋ ବାସନ ନେଇକିରି ମତେ ତୁ ହଙ୍କାରିଆ କହିବୁ उठाइए ना ହ୍ୟାଲୋ କେହେରା ଆଣିଲୁ କି ଆଣିଲେ ବାଇକ ପୁଣି ଭାଗ ହବ ଯେ ଆରେ ବାସନାକ ନେଇ ହବନି ମୋ ମା ସବୁ ବାସନାକ ଶଙ୍କୁଟିରେ ପକେଇ ଦେଇଛି ଏହେ ତୁ ହେ ଆଣିଥା ତୁ ନା ଆଉ ଆମ ବାড়ি ସବୁ କଥା ହେଇଛେ ଯିଏ ଯାହା ଘରୁ ଯେଟା ବାସନ ଆଣିବ ସେ ତା ଘରକୁ ହେଟିକି ମୁଠା ନବ ବୁନ୍ଦି ସେଉ ଏଇଟିରେ ପୁଅ তুই ଗୋଟେ ବାସନ ନେଇଥିଲୁ ବୋଲି ମୁଁ ତତେ କଳି ଲାଗୁଥିଲି ନା କାଳେ ଦରକାର ହବ ଏଠି ନେ ବାସନ